ଜଗନ୍ନାଥ ଜୟଦେବ ବେଶରେ ଗାଧେଇକି ତାଙ୍କ ଘରକୁ ପଳେଇ ଆସିଲେ। ତାଙ୍କ ସ୍ତ୍ରୀ ପଦ୍ମାବତୀ ଥିଲେ। ସେ ଦେଖିଲେ ସ୍ୱାମୀ ଗାଧେଇକି ଆସିଲେ। ସିଏ କାହିଁ ଜାଣିବେ ସବୁ ଜଗନ୍ନାଥ ଆସୁଛନ୍ତି। ସିଏ ପ୍ରତ୍ୟେକ ଦିନ ଭଳିଆ ଖାଇବା ପାଇଁ ବାଢ଼ିଦେଲେ। ଜଗନ୍ନାଥ ରୂପୀ ଜୟଦେବ ବସି ଖାଇଲେ। ଖାଇସାରିଲା ପରେ ଯାଇ ତାଙ୍କ କକ୍ଷରେ ଶୋଇଲେ। ପଦ୍ମାବତୀ ଗଲେ, ତାଙ୍କ ପଦ ସେବା କଲେ, ଆସି ତାଙ୍କ ଅଇଁଠା ଥାଳିରେ ବସି ଖାଉଛନ୍ତି। ଏଇ ଟାଇମ୍ରେ ପ୍ରକୃତ ଜୟଦେବ ଯିଏ ଗାଧେଇକି ଆସିଲେ, ସେ ଦୂରରୁ ଲକ୍ଷ୍ୟ କରୁଛନ୍ତି, ମୁଁ ନ ଖାଇଲେ ପଦ୍ମା କେବେ ଖାଆନ୍ତିନି, ଆଜି କ'ଣ ପଦ୍ମାବତୀ ଖାଉଛନ୍ତି। ପଦ୍ମାବତୀଙ୍କ ନଜର ଜୟଦେବଙ୍କ ଉପରେ ପଡ଼ିଗଲା। ସିଏ ବି ଭାବୁଛନ୍ତି, ଆରେ ଇଏ ତ ଗାଧେଇକି ଆସିଲେ, ମୁଁ ଆକୁ ଖାଇବା ପାଇଁ ଦେଲି, ଇଏ ଖାଇକି ଶୋଇଲେ, ମୁଁ ତାଙ୍କୁ ପଦ ସେବା କଲି, ତାପରେ ତାଙ୍କ ଅଇଁଠା ଥାଳିରେ ବସି ଖାଉଛି, ଏବଂ ଫେର ଗାଧେଇକି ଆସୁଛନ୍ତି। ଏତିକି ଚିନ୍ତା କଲା ଭିତରେ ଜୟଦେବ ପଦ୍ମାବତୀଙ୍କ ପାଖରେ ପହଞ୍ଚି ଯାଇଥିଲେ। କହିଲେ, ପଦ୍ମା, ଆଜି ଭୋକ ହେଲା କି ଜଲ୍ଦି ଖାଇଦେଲେ? ନା, ନାଇଁ, ଆପଣ ତ ଗାଧେଇକି ଆସିଲେ, ମୁଁ ଆପଣଙ୍କୁ ଖାଇବା ପାଇଁ ଦେଲି, ପ୍ରତ୍ୟେକ ଦିନ ଆପଣ ଥାଳିରେ ଖାଇଲା ବେଳେ ମୁଁ ଖାଉଛି। ନା, ମୁଁ ତ ଏବେ ଗାଧେଇକି ଆସୁଛି। ନା, ଟିକିଏ ପୂର୍ବରୁ ଆପଣଙ୍କ ବେଶ ଧରି ଯେ ଗାଧେଇକି ଆସିଥିଲେ, ତାହେଲେ ସେ କିଏ? ସ୍ୱାମୀ ସ୍ତ୍ରୀ ଉଭୟ ଉଠିଗଲେ ଘର ଭିତରକୁ। ଦେଖିଲା ବେଳକୁ ସେ ଘରେ ଆଉ କେହି ନାହାନ୍ତି। ସେ ଘର ଚନ୍ଦନ କର୍ପୂରରେ ବାସ୍ନା ହେଉଛି, କିନ୍ତୁ ସେ ପଦଟି ଲେଖା ହେଇଯାଇଛି, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାର। ଜୟଦେବ କହିଲେ, ପଦ୍ମାବତୀ, ତମେ ହେଲ ଭାଗ୍ୟବାନ, ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କଲ କିନ୍ତୁ ଚିହ୍ନି ପାଇଲ ନାହିଁ। ତମେ ଯୋଉ ପ୍ରସାଦ ଖାଉଛ, ସେ ସାଧାରଣ ପ୍ରସାଦ ନୁହେଁ, ସେ ମହାପ୍ରସାଦ। ମୋ ପାଇଁ ଟିକେ ରଖ। ଜୟଦେବ ବସି ପଦ୍ମାବତୀ ସାଥିରେ ସେ ପ୍ରସାଦ ଖାଇଥିଲେ। ସେଇଥିପାଇଁ ଜୟଦେବଙ୍କୁ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ କବି ହିସାବରେ ମାନ୍ୟତା ଦେଇଛନ୍ତି, ଯାହା ପଦ ସବୁ ଜଗନ୍ନାଥ ଆସି ପୋଥିରେ ଲେଖି ଦେଇକି ଯାଇଥିଲେ। ଜୟ ଜଗନ୍ନାଥ। ଭିଡ଼ିଓ କରିଦେବା।